ଆଜିକା ସମୟରେ ସବୁ ବାପା ମାଆ ମାନେ ଚାହାନ୍ତି ତାଙ୍କ ପିଲାମାନେ ଭଲ ଶିକ୍ଷା ପାଆନ୍ତୁ, ଗୋଟେ ଭଲ ମଣିଷ ହୋଇ ଏ ଦୁନିଆରେ ପରିଚିତ ହୁଅନ୍ତୁ। ହେଲେ ସତରେ କ'ଣ ସବୁ ପିଲାମାନେ ଭଲ ମଣିଷ ହେଇପାରନ୍ତି? ସବୁ ପିଲାମାନେ କ'ଣ ଭଲ ମଣିଷ ହେଇପାରିବେ? ହେଲେ ଯଦି ଭଲ ମଣିଷ ହେଉଛନ୍ତି ଯେଉଁମାନେ, ସେମାନଙ୍କ ପଛରେ କାହା ହାତ ରହୁଛି? ବାପା ମାଆଙ୍କ ହାତ ରହୁଛି। ବାପା ମାଆମାନେ ତାଙ୍କ ପିଲାମାନଙ୍କୁ କ'ଣ ଏମିତି ଶିକ୍ଷା ଦେଉଛନ୍ତି ଯାହାଦ୍ୱାରା କି ପିଲାମାନେ ଭଲ ମଣିଷ ହେଉଛନ୍ତି? ଆଉ ଗୋଟେ ଗୋଟେ ପିଲା ଏମିତି ହେଇଯାଉଛନ୍ତି ଯେ ସେମାନେ ଆଉ କାହା କଥା ଶୁଣୁନାହାନ୍ତି କି କାହା କଥା ମାନୁ ବି ନାହାନ୍ତି। ତାହେଲେ ଆଜି ଆମେ ଜାଣିବା, ଯଦି ଆପଣମାନେ ଗୋଟେ ପିଲାକୁ ଭଲ ମଣିଷ କରିବାକୁ ଚାହୁଁଛନ୍ତି, ଭଲ ଶିକ୍ଷା ଦେବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବା ଉଚିତ? ଆଜିକାଲିର ବାପା ମାଆମାନେ ପିଲାକୁ ଭଲ ମଣିଷ କରିବା ପାଇଁ କେମିତିକା ଶିକ୍ଷା ଦେବା ଆବଶ୍ୟକ, ଜାଣିବା ଆଜିର ଏଇ ଭିଡ଼ିଓ ମାଧ୍ୟମରେ। ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ ଟିକେ କରିଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ କହିବି ପିଲାମାନଙ୍କୁ ଭଲ ମଣିଷ କରିବା ପାଇଁ ବାପା ମାଆଙ୍କୁ କେଉଁ ଶିକ୍ଷା ଦେବା ଉଚିତ। ମୁଁ ଆଜି ଆପଣମାନଙ୍କୁ ଏକ କାହାଣୀ ଜରିଆରେ ଏହାକୁ ଜଣାଇବି। ଥରେ ବାପା ମା ଆଶ୍ରମ ଆସି ପହଞ୍ଚି ଆଉ ସନ୍ନ୍ୟାସୀ କହିଲେ, ତୁମେ କେଉଁଠୁ ଆସିଛ? ଏହାକୁ ଶୁଣିବା ପରେ ବାପା ମା ଦୁହେଁ ବହୁତ କାନ୍ଦିବାକୁ ଲାଗିଲେ। ତାପରେ ସନ୍ନ୍ୟାସୀ ପଚାରିଲେ, କ'ଣ ହୋଇଛି ତୁମର? କାହିଁକି ତୁମେ କାନ୍ଦୁଛ? ଉତ୍ତରରେ ବାପା ମା କହିଲେ, ଯେଉଁ ପୁଅକୁ ଲକ୍ଷେ ଶିବ ପୂଜ୍ୟ ଆମେ ପାଇଥିଲୁ, ସେ ଆଜି ଆମକୁ ମାରିଲା। ତାପରେ ସନ୍ନ୍ୟାସୀ ଜଣକ ଉତ୍ତର ଦେଲେ କି କୌଣସି ପିଲାକୁ ଜନ୍ମ କରିବା ବା ପାଠ ପଢ଼ାଇବା ପୂର୍ବରୁ ପ୍ରଥମେ ତାକୁ ସଂସ୍କାର ଦିଅନ୍ତୁ, ଉପଯୁକ୍ତ ଶିକ୍ଷା ଦିଅନ୍ତୁ। ଏହି ଶିକ୍ଷା ଓ ସଂସ୍କାର ନ ପାଇବାରୁ ପିଲାକୁ କୁପଥରେ ଚାଲିଯାଉଛି। ସେହି କାରଣରୁ ପିଲାମାନେ ବାପା ମାଆଙ୍କ ପ୍ରତି ଅନ୍ୟାୟ କରୁଛନ୍ତି। ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଯଦି ପିଲାମାନଙ୍କୁ ଶିକ୍ଷା ଭଲ ନ ମିଳିବ, ଭଲ ଶିଖିବାକୁ ଯଦି ସେମାନଙ୍କୁ ନ ମିଳିବ, ତାହେଲେ ସେମାନେ ଖରାପ ରାସ୍ତାରେ ଯିବେ, ସେମାନେ କୁପଥରେ ଯିବେ। ଆପଣମାନଙ୍କୁ ଏଇଟା ଭଲ ଭାବରେ ଜଣାଅଛି। ଆଗକାଳ ସମୟରେ କ'ଣ ନା ଲୋକମାନେ ତାଙ୍କ ପିଲାମାନଙ୍କୁ ସେଇଭଳି ସଂସ୍କାର ଦେଉଥିଲେ, ସେଇଭଳି ଶିକ୍ଷା ଦେଉଥିଲେ। ହେଲେ ଆଜିକା ସମୟରେ କ'ଣ ହେଉଛି? ବାପା ମାଆ ମାନେ ପୁରା ଖୋଲା ଛାଡ଼ି ଦେଉଛନ୍ତି ପିଲାଙ୍କୁ। ପିଲା ମନ ଇଚ୍ଛା ଯାହା ଇଚ୍ଛା ହେଉଛି ମନକୁ, ପିଲାମାନେ ତାହା କରୁଛନ୍ତି। ପିଲାମାନଙ୍କର ଯାହା ବି ମନକୁ ଆସୁଛି ପଇସା ଖର୍ଚ୍ଚ କରୁଛନ୍ତି ମନ ଇଚ୍ଛା। କ'ଣ ପାଇଁ? ବାପା ମାଆ ମାନଙ୍କର ଶିକ୍ଷା କମ୍ ହେବାରୁ, ବାପା ମାଆ ମାନେ ବରାବର ଶିକ୍ଷା ଦେଇନାହାନ୍ତି ପିଲାମାନଙ୍କୁ ବୋଲି ପିଲାମାନେ ସେଥିପାଇଁ ଏମିତି ହେଉଛନ୍ତି। ତ ସେଥିପାଇଁ ପିଲାମାନଙ୍କୁ ଶିକ୍ଷା ଦେବା ଆଗେ ଦରକାର। ତେଣୁ ସନ୍ଥ କହିଲେ, ପିଲାଙ୍କୁ ବଡ଼ ମଣିଷ କରିବା ଆଗରୁ ଭଲ ଶିକ୍ଷା ଦେବା ଉଚିତ। ପିଲାମାନଙ୍କୁ ପ୍ରଥମେ ଶିକ୍ଷା ଦିଅନ୍ତୁ କି ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ। ଯେଉଁ ପିଲା ଗୁରୁଜନଙ୍କୁ ସମ୍ମାନ ଦିଏ, ଶାଳୀନତା ସହ କଥାବାର୍ତ୍ତା କରେ, ସକାଳୁ ଉଠି ବାପା ମାଆଙ୍କୁ ପ୍ରଣାମ କରେ, ସେ ନିଶ୍ଚୟ ଜୀବନରେ ସଫଳତାର ଶିଖରରେ ପହଞ୍ଚିଥାଏ। ତେଣୁ ପିଲାମାନଙ୍କୁ ବଡ଼ ବଡ଼ ସନ୍ଥମାନଙ୍କର କାହାଣୀ ଶୁଣାଇବା ଉଚିତ। କ'ଣ ଆଜିକା ସମୟରେ ନିଜ ବାପା ମାଆ ମାନେ ପିଲାଙ୍କୁ ଶିଖଉଛନ୍ତି କି ପିଲା କାହାକୁ ସମ୍ମାନ ଦେବା ଉଚିତ, କାହାକୁ କେମିତି ବ୍ୟବହାର କରିବା ଉଚିତ? ଲୋକମାନେ ଆଜିକା ସମୟରେ ଶିଖଉନାହାନ୍ତି। ଯଦି ଗୋଟେ ଛୁଆ, ଛୋଟ ଛୁଆ ଭାଷା କହିଦେଉଛି, ତାହେଲେ ସେମାନେ ହସୁଛନ୍ତି, ଏ ଛୋଟ ପିଲାଟା ଭାଷା କହୁଛି, ତା କଥାକୁ ଶୁଣିକିରି ହସୁଛନ୍ତି। ଯଦି ସେହି ଜାଗାରେ ସେ ପିଲାଟିକୁ ବାରଣ କରିଥାନ୍ତେ କି ନାଇଁ, ତୁ ଛୋଟ ପିଲାଟା, ତୁ କାହିଁ ଭାଷା କହୁଛୁ? ତୁ ଏ ଭାଷା ଶିଖିଲୁ କେମିତି? ତତେ ଏ ଭାଷା ଶିଖେଇଲା କି? କେବେ ବାପା ମା ପଚାରିଛନ୍ତି? ଆଜିକା ସମୟରେ ଯଦି ପିଲାମାନେ ବାପା ମାଆଙ୍କ ସାମ୍ନାରେ ଗାଳିଗୁଲଜ କରୁଛନ୍ତି, ବାପା ମାଆଙ୍କୁ ଖରାପ କଥା କହୁଛନ୍ତି, ତାହେଲେ ସେଥିପାଇଁ ବାପା ମାଆ ମାନେ ହିଁ ଦାୟୀ। କାରଣ ଯେତେବେଳେ ପିଲା ଛୋଟବେଳୁ ଭୁଲ କରିବା ଆରମ୍ଭ କଲା, ସେତେବେଳେ ବାପା ମାଆ ମାନେ ଆକଟ କଲେ ନାହିଁ, ଯାହାଦ୍ୱାରା କି ପିଲା ଆଜି ଖରାପ ବାଟରେ। ସେଥିପାଇଁ ବାପା ମାଆଙ୍କୁ ଆଗେ ସର୍ବପ୍ରଥମେ ବୁଝିବାର ଅଛି କି ଆମେ ଆମ ପିଲାକୁ ଭଲ ଶିକ୍ଷା ଦେବାର ଅଛି। ଯଦି ଛୋଟ ବୟସରେ, କମ୍ ବୟସରେ ଆମ ପିଲା ଯଦି ଭୁଲରେ କିଛି ଖରାପ କାମ କରିଦେଉଛି, କିଛି ଖରାପ କଥା କହିଦେଉଛି, କୌଣସି କଥା ମନେ ରହିଯାଉଛି ଖରାପ କଥା ତାହାର, ତା ମନରୁ ଆମେ କେମିତି ସେ କଥାଟିକୁ ବାହାର କରିବା, କେମିତି ସେ ଖରାପ କଥାକୁ ଆମେ ଆଉ ସେକେଣ୍ଡ ଟାଇମ୍ ତାକୁ କହିବାକୁ ଦେବା ନାହିଁ, ସେଇଟା ବାପା ମାଆଙ୍କ କାମ। ବାପା ମା ତାଙ୍କ ପିଲାକୁ ସେଇ ଶିକ୍ଷାଟା ଦେବା ଉଚିତ। ଏହିସବୁ କାହାଣୀ ଦିନେ ପିଲାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବ। ଗୋଟେ ଗୋଟେ ଛୋଟ ଛୋଟ କାହାଣୀ ଯେତିକି ଅରୁଣୀ, ଏକଲବ୍ୟ, ଧ୍ରୁବ, ଭଗବାନ କୃଷ୍ଣ, ଶ୍ରୀରାମ, ସ୍ୱାମୀ ବିବେକାନନ୍ଦଙ୍କ ଚରିତ୍ର ବିଷୟରେ ପିଲାଙ୍କୁ କହିବା ଉଚିତ। ପିଲାମାନେ ଗୁରୁଜନଙ୍କୁ ଦେଖିବା ମାତ୍ରେ ସମ୍ମାନ ଦେବା ମଧ୍ୟ ଉଚିତ। ଯେଉଁ ପିଲାର ମୁଣ୍ଡ ଗୁରୁଜନଙ୍କ ପାଦରେ ନଇଁ ଯାଉଛି, ସେହି ପିଲା ସେତିକି ଉପରକୁ ଉଠିଥାଏ। ସାଙ୍ଗମାନେ ଦେଖିବେ, ଯେଉଁ ପିଲା ଲୋକମାନଙ୍କୁ ସମ୍ମାନ ଦେଇ ଶିଖିଛି ଗୁରୁଜନମାନଙ୍କୁ, ସେ ତା ଜୀବନରେ କେବେ ବି ହେଲେ ହାର ମାନିନଥାଏ କି ସେ କେବେ ବି ହେଲେ ହାର ମାନିବ ନାହିଁ। ସେ ସବୁବେଳ ପାଇଁ ଉପରକୁ ଯିବା ପାଇଁ ଚେଷ୍ଟା କରିବ, ସମସ୍ତଙ୍କ ଉପରେ ସେ ରହିବ, ସବୁ କାମରେ ସେ ଆଚିଭମେଣ୍ଟ ପାଇବ, ସବୁ କାମରେ ସେ ସଫଳତା ପାଇବ। ଯେଉଁ ପିଲାଙ୍କର ମୁଣ୍ଡ ଯେତିକି ନଉଁଛି, ସେ ସଫଳତାର ଶୀର୍ଷରେ ସେତିକି ଉଠିଥାଏ। ତେଣୁ ପ୍ରତ୍ୟେକ ବାପା ମା ପିଲାଙ୍କୁ ଟଙ୍କାର ଗଛ ବା ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି କରିବା ପୂର୍ବରୁ ସଂସ୍କାର ଦେବା ଉଚିତ। ସମାଜରେ ସମସ୍ତେ ଯେ ଭଲ ତାହାର ମାନେ ନାହିଁ। ଆଗ ନିଜେ ଭଲ ହୁଅ, ତାପରେ ଅନ୍ୟକୁ ଭଲ କହିବା। ପିଲାଙ୍କୁ ଶିକ୍ଷା ଦେବା କି ସ୍ୱାତିକ ଆହାର କରନ୍ତୁ, ଆଉ ପିଲାଙ୍କୁ ଭାରତୀୟ ସଂସ୍କୃତିର ବେଦ ବେଦାନ୍ତ, ଭଗବତ ଗୀତା ପଢ଼ାଇବା ଉଚିତ। ଏଭଳି ପିଲା ବାପା ମାଆଙ୍କର ନାମକୁ ଉଚ୍ଚରେ ରଖିବା ସହିତ ପିଲାଙ୍କୁ ସ୍କୁଲକୁ ପଠାଇବା ପୂର୍ବରୁ ସକାଳୁ ଉଠି କ'ଣ କରିବ, ଠାକୁରଙ୍କୁ ପ୍ରାର୍ଥନା କରିବ, ଗୁରୁଜନଙ୍କୁ ସମ୍ମାନ କେମିତି ଦେବ, ଏଭଳି ଶିକ୍ଷା ଦେବା ମଧ୍ୟ ଉଚିତ। ଏହା ସହ ପିଲାଙ୍କୁ ନିଃସ୍ୱାର୍ଥପର ଭାବେ କଲ୍ୟାଣ କରିବାକୁ ଶିକ୍ଷା ଦେବା ମଧ୍ୟ ଉଚିତ ହୋଇଥାଏ। ସାଙ୍ଗମାନେ, ଆଜିକା ସମୟରେ ଏଇସବୁ ଜିନିଷ ଲୋପ ପାଇଗଲାଣି। ପିଲାମାନେ ବେଦ କ'ଣ ଜାଣିନାହାନ୍ତି, ପିଲାମାନେ ଭାଗବତ କ'ଣ ଜାଣିନାହାନ୍ତି। ପିଲାମାନଙ୍କୁ ଭାଗବତ ପଢ଼ିବାକୁ କହିଲେ ବି ପିଲାମାନେ ଭାଗବତ ପଢ଼ିପାରିବେ ନାହିଁ। ହେଲେ ଗୋଟେ ସମୟ ଥିଲା ଯେତେବେଳେ ଭାଗବତ ପିଲାମାନଙ୍କ ମୁହଁରେ ଥିଲା। ଗୀତା ଭାଗବତ ପିଲାମାନେ ସବୁଦିନ ପଢ଼ୁଥିଲେ। ସକାଳେ ସନ୍ଧ୍ୟାରେ ପିଲାମାନେ ଗୁରୁଜନମାନଙ୍କର ସେବା କରୁଥିଲେ, ସନ୍ଧ୍ୟାରେ ବସି ପ୍ରାର୍ଥନା କରୁଥିଲେ, ଭଗବାନଙ୍କ ପାଖରେ ଠାକୁର ଘରେ ପ୍ରାର୍ଥନା କରୁଥିଲେ, ପାଠ ପଢ଼ିବା ପୂର୍ବରୁ ପ୍ରାର୍ଥନା କରୁଥିଲେ। ହେଲେ ଆଜିକା ସମୟରେ ସେସବୁ ଜିନିଷ ନାହିଁ, ସେସବୁ ଜିନିଷ ଲୋପ ପାଇଯାଇଛି। ଏସବୁ ଜିନିଷ କେମିତି ଲୋପ ପାଇଲା? ବାପା ମାଆଙ୍କ ପାଇଁ। ବାପା ମାଆ ମାନେ କ'ଣ କଲେ ନା, ସେ ତାଙ୍କ କାମରେ ବ୍ୟସ୍ତ ରହିଲେ। ଯାହାକି ପିଲାମାନଙ୍କୁ ଶିଖେଇବା କଥା, ସେ ଜିନିଷ ବାପା ମାଆ ମାନେ ପିଲାମାନଙ୍କୁ ଶିଖେଇଲେ ନାହିଁ। ତ ପିଲାମାନେ ଶିଖିବେ କେମିତି? ପିଲାମାନେ ଜାଣିବେ କେମିତି? ତ ସେଥିପାଇଁ ପିଲାମାନେ ଆଜିକା ସମୟରେ ଜାଣିପାରୁନାହାନ୍ତି, ପିଲାମାନେ ବ୍ୟବହାର କ'ଣ ଶିଖିପାରୁନାହାନ୍ତି, ପିଲାମାନେ ସଂସ୍କାର କ'ଣ ଶିଖିପାରୁନାହାନ୍ତି। ତ ସେଥିପାଇଁ ମୁଁ ଗୋଟେ କଥା ଆପଣମାନଙ୍କୁ କହିବି, ଯଦି ପିଲାମାନଙ୍କୁ ଭଲ ମଣିଷ କରିବାର ଅଛି ତାହେଲେ ସଂସ୍କାର ଭଲ ଶିଖାନ୍ତୁ, ପିଲାମାନଙ୍କୁ କ'ଣ କରିବା ଆବଶ୍ୟକ ସେ କଥା ଶିଖାନ୍ତୁ। ଦେଖିବେ, ଜୀବନରେ ଆପଣଙ୍କ ପିଲା ସବୁବେଳ ପାଇଁ ଶୀର୍ଷରେ ରହିବ, କେବେ ବି ହେଲେ କାହା ଆଗରେ ହାର ମାନିବନି, କେବେ ବି ହେଲେ କୌଣସି ଜାଗାରେ ପଛଘୁଞ୍ଚା ଦେବ ନାହିଁ। ଆଉ ଯଦି ବି ପିଲା ପଛଘୁଞ୍ଚା ଦେଉଛି, ତାହେଲେ ସେଇଟା କେବଳ ବାପା ମାଆଙ୍କର ଭୁଲ ପାଇଁ। ବାପା ମାଆ ମାନେ ତାଙ୍କ ନିଜ ଭୁଲକୁ କେବେ ବି ହେଲେ ଧରିନଥାନ୍ତି, ସବୁବେଳ ପାଇଁ ବାହାର ଲୋକଙ୍କର ଦୋଷ ଦେଇଥାନ୍ତି। ହେଲେ ପିଲାମାନଙ୍କର କୌଣସି ଭୁଲ ନାହିଁ, ସବୁ ଭୁଲ ବାପା ମାଆ ମାନଙ୍କର। ବାପା ମାଆ ମାନଙ୍କୁ ବୁଝି ନେବା ଦରକାର ସେ ତାଙ୍କ ଜୀବନରେ କ'ଣ ଭୁଲ କରୁଛନ୍ତି। ଧନ୍ୟବାଦ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରିବି ମୋର ଏ ଭିଡ଼ିଓରୁ ଆପଣମାନଙ୍କୁ ନିଶ୍ଚିତ ଭାବରେ କିଛି ଶିଖିବା ପାଇଁ ମିଳିଥିବ। ଯଦି କିଛି ଶିଖିବା ପାଇଁ ମିଳିଥିବ ତାହେଲେ ଲାଇକ୍ଟିଏ କରିବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର ନିଶ୍ଚିତ ଭାବରେ କରିବେ, କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ରଖିବେ। ଯଦି ଆପଣମାନେ ଆମ ଟକିଂ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଥର ପାଇଁ, ଆମ ଟକିଂ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିବେ, କାରଣ ଆମ ଚ୍ୟାନେଲରେ ଯେବେ କିଛି ନୂଆ ମୋଟିଭେସନାଲ୍ ଭିଡ଼ିଓ ଛଡ଼ାଯିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ ସାଙ୍ଗମାନେ। ଜୟ ଜଗନ୍ନାଥ, ଜୟ ମା ସରଳା, ଜୟ ଶ୍ରୀକୃଷ୍ଣ।